ତାଙ୍କର ଫାଇନାଲ ଡିସିସନ ଦେଇଛନ୍ତି ମାର୍ଚ୍ଚ 20ରେ ଫାଶୀ। ଯଦି ଆଜିଠାରୁ ଆମେ କାଉଣ୍ଟ କରିବା ଆଉ ମାତ୍ର 2 ଦିନ ରହିଛି, ମାର୍ଚ୍ଚ 20 ସକାଳେ 5:30ରେ ଫାଶୀ ଖୁଣ୍ଟରେ ଝୁଲିବେ ନିର୍ଭୟା ଦୋଷୀ। କିନ୍ତୁ ତା ପୂର୍ବରୁ ଏଇ 2 ଦିନରେ ଆପଣ ବହୁତ ପ୍ରକାର ନାଟକ ଦେଖିବାକୁ ମିଳିବ, ତେଣୁ ଆସନ୍ତୁ ଆଜି କ'ଣ ନାଟକ ରହିଛି ଦେଖିବା। ତାଙ୍କ ଭିତରୁ ପ୍ରଥମ କଥା କହିବି ଯେ ଅକ୍ଷୟ ରହିଛି, ଅକ୍ଷୟର ସ୍ତ୍ରୀ ଯିଏ ରହିଛି ତ ସିଏ ରାଷ୍ଟ୍ରପତିଙ୍କୁ ଆବେଦନ କରିଛି। କେବଳ ଅକ୍ଷୟର ସ୍ତ୍ରୀ ନୁହଁ, ତାଙ୍କର ଶ୍ୱଶୁର ଶାଶୁ ମଧ୍ୟ ସମସ୍ତେ ମିଶିକି, ତାଙ୍କ ପିଲା ମଧ୍ୟ ସମସ୍ତେ ମିଶିକି ରାଷ୍ଟ୍ରପତିଙ୍କୁ ଆବେଦନ କରିଛନ୍ତି ଇଚ୍ଛା ମୃତ୍ୟୁ ଦିଆଯାଉ ଅକ୍ଷୟକୁ। କାହିଁକି ନା ଇଚ୍ଛା ମୃତ୍ୟୁ ତ ଯେହେତୁ ସେ ଏତେ ବଡ଼, ତାଙ୍କୁ ଭିକ୍ଷା ମାଗିଲେ କି ନାଇଁ ଆମ ଦୋଷକୁ କ୍ଷମା କରାଯାଉ ବୋଲି, ଏତେ ବଡ଼ ବଡ଼ ମହାପାପୀ ଅଛନ୍ତି ଯେଉଁମାନଙ୍କ ପାପକୁ କ୍ଷମା କରିଦିଆଯାଉଛି କିନ୍ତୁ ଆମକୁ କିଛି କ୍ଷମା ମିଳିଲାନି, ତାହେଲେ ରାଷ୍ଟ୍ରପତି ଲେଖିଦିଅନ୍ତୁ ଇଚ୍ଛା ମୃତ୍ୟୁ, ତାପରେ ତାଙ୍କୁ ଫାଶୀ ଦିଆଯିବ। ଏମିତି କିଛି ଆବେଦନ କରିଛନ୍ତି ଅକ୍ଷୟଙ୍କ ସ୍ତ୍ରୀ। କେବଳ ଅକ୍ଷୟଙ୍କ ସ୍ତ୍ରୀ କଥା କହିବିନି, ଟୋଟାଲ 4 ଜଣ ଯିଏ ଅଛନ୍ତି, ବିନୟ, ଅକ୍ଷୟ, ପବନ ଆଉ ଯିଏ ରହିଛନ୍ତି ମୁକେଶ, ସମସ୍ତଙ୍କର ତାଙ୍କର ପରିବାର ଲୋକ ମିଶିକି ଏକା ସାଙ୍ଗରେ ସେ ଭିକ୍ଷା ମାଗିଛନ୍ତି ରାଷ୍ଟ୍ରପତିଙ୍କୁ ଇଚ୍ଛା ମୃତ୍ୟୁ ପାଇଁ। କାରଣ ବହୁତ ଦିନ ହୋଇଗଲାଣି, ସେମାନେ ବହୁତ ପ୍ରକାର ଚାଲ ଚଲେଇଥିଲେ ଯେଉଁଥିପାଇଁ କିଛି ବି ତାଙ୍କୁ କ୍ଷମା ମିଳିପାରିଲାନି, ଲାଷ୍ଟ ଚାନ୍ସ ସେମାନେ ଛାଡ଼ିବା ପାଇଁ ଚାହୁଁନାହାନ୍ତି। 3ଟା ଡେଟ୍ ଅଲରେଡ଼ି ଗଲାଣି, ଏଇଟା 4ଟା ଡେଟ୍ରେ ପଡ଼ିଛି, ତେଣୁ କୌଣସି ନା କୌଣସି ଜାଗାରେ ସେମାନଙ୍କୁ ଲାଗିଲାଣି ନାହିଁ ବଞ୍ଚିପାରିବେ କି ନାହିଁ, ତେଣୁ ରାଷ୍ଟ୍ରପତିକୁ ସେ ଭିକ୍ଷା କରିଛନ୍ତି। କିନ୍ତୁ ରାଷ୍ଟ୍ରପତି ତ ଯାହା କେବେ ବି ଲେଖିପାରିବେନି ନାହିଁ ଏମାନଙ୍କୁ ଇଚ୍ଛା ମୃତ୍ୟୁ ଦିଆଯାଉ, ସିଏ ହେଉଛନ୍ତି ଭାରତର ରାଷ୍ଟ୍ରପତି, ସେ ଗୋଟେ ବଡ଼ ପଦବୀରେ ଅଛନ୍ତି, ଉଚ୍ଚ ପଦବୀରେ, ସମ୍ମାନଜନକ ପଦବୀରେ, ସେ କେବେ ବି ଚାହିଁବେନି ଯେ କାହାକୁ ଇଚ୍ଛା ମୃତ୍ୟୁ ଦେବା ପାଇଁ। ମେ ବି ତାଙ୍କର ଇଚ୍ଛା ଅଛି ଏମାନେ ଫାଶୀ ପାଆନ୍ତୁ, କିନ୍ତୁ ଇଚ୍ଛା ମୃତ୍ୟୁ ଲେଖିବା ସେଇଟା କେବେ ରାଷ୍ଟ୍ରପତିଙ୍କ ପାଖରେ ସମ୍ଭବ ହୋଇନପାରେ। ସେମିତି ବି ସେମାନେ ନିର୍ଭୟା ମାଆଙ୍କୁ ମଧ୍ୟ ଲେଖିଛନ୍ତି, କିନ୍ତୁ ନିର୍ଭୟା ମାଆଙ୍କ କଥାରେ ସିଏ ଅଲରେଡ଼ି କହିଦେଇଛନ୍ତି ମୋର କିଛି ଲେଖିବା କିଛି ଦରକାର ନାହିଁ, ମୁଁ ତ ଚାହୁଁଛି ତାଙ୍କ ମୃତ୍ୟୁ ଲେଖିବି କ'ଣ, ସିଏ ବି ଲେଖିଦେବେ, କିନ୍ତୁ ରାଷ୍ଟ୍ରପତି ଏମିତି କେବେ କରିପାରିବେନି। କିନ୍ତୁ ନିର୍ଭୟାଙ୍କ ମାଆ ତ ଯାହା କହିବେ ସେଇଆ ହେବନି ନା, ରାଷ୍ଟ୍ରପତି ଯଦି ଲେଖିଦେବେ ତାହେଲେ ସେଇଆ ହେବ, କିନ୍ତୁ ରାଷ୍ଟ୍ରପତି କେବେ ବି ଲେଖିବେନି, ଏମାନେ ବି ବଞ୍ଚିପାରନ୍ତି ଆଶା କରାଯାଉଛି। ଦେଖାଯାଉ କ'ଣ ହେଉଛି 20 ମାର୍ଚ୍ଚରେ ସକାଳେ 5:30ରେ, ତ ନ୍ୟୁଜ୍ ଆସିଲେ ମୁଁ ନିଶ୍ଚିତ ଭାବରେ ଅପଡ଼େଟ୍ କରିବି। ଆଜି ବହୁତ ପ୍ରକାର ନ୍ୟୁଜ୍ ଆସିବ, ଆପଣ ସେଥିପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଏମିତି ନୂଆ ଅପଡ଼େଟ୍ ପାଇବା ପାଇଁ। ରହୁଛି, ନମସ୍କାର।